ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଗଲା କ୍ଲାସ୍ରେ ପୋଷଣର ତା ବିଷୟରେ, କେଉଁ ଖାଦ୍ୟ ଖାଇଲେ କେଉଁ ଭିଟାମିନ୍ ମିଳିଥାଏ, କ'ଣ ସାର ମିଳିଥାଏ, ଏସବୁ ପଢ଼ିଥିନୁ। ତ ଛଅଟା ଥିଲା ନା, ସେ ଭିତରୁ ତିନିଟା ଆମେ ଗଲା କ୍ଲାସ୍ରେ କରିପାରିନଥିନୁ। ସେଥିପାଇଁ ଆଜି ଆମେ ଧାତୁ ସାର, ଭିଟାମିନ୍ ଏବଂ ଜଳର କର୍ମା, କ୍ଲାସ୍ କର୍ମା। ବୁଝିଗଲା? ଧାତୁ ସାର। ଧାତୁ ସାରରେ ଲୌହ, କ୍ୟାଲସିୟମ, ସୋଡ଼ିୟମ, ଫସ୍ଫରସ୍ ଇତ୍ୟାଦି ରହିଥାଏ। ବୁଝିହେଲା? ଧାତୁ ସାର ଦ୍ୱାରା। ଭିଟାମିନ୍ କୋଷର ଅନେକ ରାସାୟନିକ ଏନଜାଇମ୍ ସାହାଯ୍ୟ କରିଥାଏ। ଯେନ୍ ଭିଟାମିନ୍ କେ କୋଷ ମାନେ ରାସାୟନିକ, କୋଷର ରାସାୟନିକ ଏନଜାଇମ୍ ସାହାଯ୍ୟ କରିଥିସି। ବୁଝିହେଲା? ତ ଜଳ। କୋଷର ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ ଥିସି। ଯେନ୍ କୋଷ, ଯେନ୍ ଖାଦ୍ୟରେ 70ରୁ 90 ଭାଗ ଜଳ ଥାଏ। ବୁଝିହେଲା? ନେକ୍ସଟ ଆସିଲା ପୋଷଣର ପ୍ରକାର ଭେଦ। ବୁଝିହେଲା? ପୋଷଣ କେତେ ପ୍ରକାର? ପୋଷଣ ଦୁଇ ପ୍ରକାର, ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀ ପୋଷଣ ବେଲେ କାଣା? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଯେନ୍ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କୁହାଯାଏସି ସ୍ୱଭୋଜୀ। ଯେନ୍ତାକି ଉଦ୍ଭିଦ। ଉଦ୍ଭିଦ ଗୋଟେ ଗଛ, ଗଛପତ୍ର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କର। ନୀଳହରିତ ଶୈବାଳ, ଏଇଟା ଗୋଟେ ବେଲ ଉଦ୍ଭିଦ, ଯେନ୍ଟାକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରସି। ବୁଝିହେଲା? ତ ନେକ୍ସଟ ଆସିଲା ପରଭୋଜୀ। ପରଭୋଜୀ ପୋଷଣ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି। ଯେନ୍ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ସେ ଜୀବମାନକେ ଖାଇ ଯାଏସନ୍। ବୁଝିହେଲା? ସେ ଜୀବମାନକେ ଖାଇ ଦେସନ୍ ନା, ଆରୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନି କରତ, ଅନ୍ୟ ଜୀବ ଉପରେ ଆକ୍ରମଣ କରିଥାନ୍ତି। ବୁଝିହେଲା? ଯେନ୍ଟାକି ମଲାଙ୍ଗ, ରାଫିଲେସିଆ ଇତ୍ୟାଦି। ବୁଝିହେଲା? ତାପରେ ନେକ୍ସଟ ଆସିଲା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ଚାରି ପ୍ରକାର। ଦେଖ, ପରଭୋଜୀ ପୋଷଣ ହେଲା ଚାରି ପ୍ରକାର। କ୍ୟା କାଣା? ଏକ ନମ୍ବର ଆସିଲା ପ୍ରାଣୀ ସମ ପୋଷଣ, ମୃତ୍ୟୁପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତ ଆମକେ ଫାର୍ଷ୍ଟ ଦେଖବାକୁ ପଡ଼ବା କାଣା? ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ ବେଲେ ହେଲା ପରଜୀବୀ ଓ ପ୍ରାଣୀଙ୍କୁ ସମସ୍ତ ପ୍ରାଣୀ ଉଦ୍ଭିଦ ରୂପରେ ଖାଦ୍ୟ ଗ୍ରହଣ କରନ୍ତି। ଦେଖ, କେନ୍ତା ବୁଝିହେଲା? ପ୍ରାଣୀ, ପ୍ରାଣୀମାନେ, ପ୍ରାଣୀ ବା ସମସ୍ତ ଜୀବ ଉଦ୍ଭିଦ ମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସମସ୍ତ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାକୁ ପ୍ରାଣୀ ସମ ପୋଷଣ ବୋଲି କୁହାଯାଏସି। ବୁଝିଗଲା? ନିଜର ଭିତରେ ନିଜେ ଖାଦ୍ୟ ଗ୍ରହଣ କରସନ୍, ସେ ନିଜେ ନିଜକେ ଖାଇ ଦେସନ୍ ନା, ହେନ୍ତି। ବୁଝିଗଲା? ତ ନେକ୍ସଟ ଆସିଲା ମୃତ୍ୟୁପଜୀବୀୟ ପୋଷଣ। ଯେଉଁ ପରଭୋଜୀ ପଚା ସଢ଼ା ଉଦ୍ଭିଦ ବା ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯେନ୍ ଜୀବ ବା ଉଦ୍ଭିଦ ମାନେ ପଚା ସଢ଼ା ଜିନିଷକେ ଖାଦ୍ୟ ରୂପେ ଗ୍ରହଣ କରନ୍ତି ବା ଖାଦ୍ୟକୁ ଖାଆନ୍ତି, ଯେନ୍ ମଲା ଜିନିଷ ମାନକେ ଖାଆନ୍ତି, ସେ ଉଦ୍ଭିଦକୁ ବୋଲା, ଉଦ୍ଭିଦକୁ ଖାଇ ଆସିଲେ। ବୁଝିଗଲା? ପଚା ସଢ଼ା ଜିନିଷ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାକେ ବୋଲା ହେସି ମୃତ୍ୟୁପଜୀବୀୟ ପୋଷଣ। ତ ନେକ୍ସଟ କ୍ଲାସ୍ ନେ ପଢ଼ମା ଆମେ ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଏମିତି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ନେକ୍ସଟ ଭିଡ଼ିଓରେ କେଉଁ ଟପିକ୍ରୁ ଆସବା, କମେଣ୍ଟରେ କହ।